ଖରା ମାନେ ଆଣୁଛି। କଣ ହେଇଛି ତମର? କାହିଁ ଏମିତି ହଉଛ? ମୁଁ ଆଉ ଏ ଘରେ ରହିପାରିବିନି। କାହିଁ କଣ ହେଲା କି? ତମ ଭାଇ ମତେ ଘରେ ରଖେଇ ଦଉନାହାନ୍ତି। ଭାଇ ଭାଇ କଣ କରୁଛନ୍ତି? କଣ କରୁଛନ୍ତି? ତମ ଭାଇ ଏଡେ ଅଷ୍ଟଲୁଙ୍ଗୁଡା ବୋଲି ମୁଁ ଜାଣିନଥିଲି। ଚପା ଶୁଣିବ ଶୁଣିବ ତମ ଭାଇ କଣ କରୁଛନ୍ତି? ସେଦିନ ମୁଁ ଚଉରାରେ ପାଣି ଦେଲା ବେଳେ ଭାଇ ବୋହୂ ଏବଂ ଦେଢଶୁରର ପ୍ରେମ କାହାଣୀ। ଘରେ ସ୍ୱାମୀ ନଥିବା ବେଳେ ଖେଳ କରିବାକୁ ଚେଷ୍ଟା କରିଥିଲେ ଦେଢଶୁର। ଯଦି ହଁ କୁହ। ପେପର ଲେଖାଯିବ କି କରିବି? ଖଣ୍ଡଗିରି ଯାତ୍ରା ସ୍ପେଶାଲ ସୁପରହିଟ ନାଟକ। ମୋର ସ୍ୱାମୀ ଦେଢଶୁର ଦେଢଶୁର ବର। ଆମ ଭାଗରେ କାହିଁ ଏଡି ହଉଛି? ହେଲେ ବି ଆମେ ଗୋଟେ ମନା କରୁଛୁ ନା କଣ? ସବୁଦିନ ତ ଏଠି ଚାଲୁଛି। ହଁ କି ନାହିଁ କହୁନ ବା? ଦେଢଶୁର ଅଛ, ଦେଢଶୁର ଭଳିଆ ରହୁନ। ଏମିତି ଅଭଦ୍ର ଭଳି କଣ ହଉଛ? ସେ ଇଂଲିଶ ପେପରଟା ଧରି ଓଡିଆ କଣ ପଢୁଛ? ଶେଷ ଖବର, ତମେ ରାଗିଲେ ଭାରି ଭଲ ଦେଖାଉଛ। ଆରେ ସେଦିନ ବୋଧେ ଛାଡ, କାଲି ରାତିରେ କଣ ହେଇଛି ଜାଣିଛ? କୋଉଠି ରଖିଲା ପପୁ? ମନା କରୁଛି ତୁଇ ଆଣିବୁନି ଚିଗାଟା। କୋଉଠି ରଖିଲା ଜାଣିଛୁ? ତ ଭାଇର ସନ୍ଧି ଦୋଷ ଅଛି। କୋଉଠି ରଖିଲା? ଶୁଣ ଶୁଣ ତମେ ଶୁଣ, ପପୁକୁ କହିବନି ମୁଁ ଆଇଥିଲି ବୋଲି। ଇଚିଗାଟା